ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କି ବାତ୍ୟା ଆସିଲା କେଜାଣି ଲୋ ମା! ବର୍ଷାରେ ମୋର ସବୁ ଧନିଆ ମଞ୍ଜି ମୁଁ ଯାହା ପକାଇଥିଲି, ସବୁ ଗୁଡ଼ାକ ନଷ୍ଟ ହେଇଗଲା। ଗୋଟେ ବି ଧନିଆ ଗଛ ହେଲାନି। ତେଣୁ ବହୁତ ଦିନ ପରେ ଖରା ହେବାର ଦେଖି ମୁଁ ତାକୁ ଟିକେ କୋଡ଼ା ଫସା କରିଦେଇଥିଲି ଆଉ ଟିକେ ଭଲରେ ଗୋବର ଖତ ତାକୁ ପକାଇ ଦେଇଥିଲି। ଫଙ୍ଗସ୍ ନ ଲାଗିବା ପାଇଁ ସେଥିରେ କିଛି ନିମ୍ କେକ୍ ପାଉଡ଼ର ମଧ୍ୟ ବୁଣି ଦେଇଥିଲି। ତାକୁ ଭଲ ଭାବରେ ମିଶାଇ ଦେଇଥିଲି। ଏଥର ଆଉ ଜାଣିଛନ୍ତି ସାଙ୍ଗମାନେ, ବଜାରରୁ ଜମା ଧନିଆ କିଣିକି ଆଣିଲିନି। ଯେଉଁ ଧନିଆକୁ ମୁଁ କିଚେନରେ ବ୍ୟବହାର କରୁଛି, ତାକୁ ଆଣିକି ଲଗାଇ ଦେଇଛି। କାହିଁକିନା ଏଥର ମୋର ପଞ୍ଚମ ଥର ହେଇଗଲା ଧନିଆ ପକାଇବାର। ତେଣୁ ଏତେ ଟ୍ରାଏ କଲା ପରେ ମଧ୍ୟ ଧନିଆ ଗଛ ହେଉନି। କେଉଁଥର କ'ଣ ନା କ'ଣ ଅସୁବିଧା ଆସିକି ପହଞ୍ଚି ଯାଉଛି। ତେଣୁ ଭାବିଲି, ଯେଉଁ ଧନିଆ କିଚେନରେ ଅଛି, ଦେଖିବା ତାକୁ ଟ୍ରାଏ କରିବା। ହେଲେ ତ ଭଲ କଥା, ନହେଲେ ନାହିଁ। ଆଉ କିଛି ମୂଳା ମଞ୍ଜି ଥିଲା ବାକି ଥିବା ହୋଲ୍ ଜାଗାରେ, ମୁଁ ସେ ମୂଳା ମଞ୍ଜିକୁ ଟ୍ରାଏ କରିଥିଲି। ଏଥର ସାଙ୍ଗମାନେ ଜାଣିଛନ୍ତି, ଗଛ ହେଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ତା ପୂର୍ବରୁ ଜମା ବି ଦେଖେଇବିନି। ମାନେ ନିଜକୁ ବି ଖରାପ ଲାଗିଲାଣି। ଆପଣମାନଙ୍କୁ ଧନିଆ ଗଛ ଦେଖାଉଛି ସତ, ମାନେ ମଞ୍ଜି ବୁଣିବାର, କିନ୍ତୁ ଗଛ ହେଇପାରୁନି। ମାନେ ଏତେ ଦୁଃଖ ଲାଗୁଛି ମୋତେ। Thank you for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେତେବେଳେ ଧନିଆ ଗଛ ମୋର